ବର୍ତ୍ତମାନ ଆମେ କଂସଙ୍କର ମଥୁରା ନଗରରେ ପ୍ରବେଶ କରୁଛୁ। ଏହି ଦୃଶ୍ୟ ତ ଅବର୍ଣ୍ଣନୀୟ। ଆଜିକାଲିର ସମାଜରେ ପୌରାଣିକ ବର୍ଣ୍ଣିତ ଚିତ୍ରିତ ହୋଇଯାଇଛି। ଆଜି ଏହି ମଥୁରା ନଗରୀ ବରଗଡ଼ ସହରଟା ଆଜି ମଥୁରା ନଗରରେ ପରିଣତ ହୋଇଯାଇଛି, ଯେଉଁଠୁ ଦେଖିବେ ସେଇ ମହାପ୍ରତାପ କଂସଙ୍କର ରାଜୁତି। ଏହା ଆପଣଙ୍କୁ ଅଦ୍ଭୁତ ଲାଗିପାରେ, ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହି 10 ଦିନ ଏଠି ଯାହା ଘଟେ ସବୁ କଂସଙ୍କ ନିର୍ଦ୍ଦେଶରେ। ଏଠି ଗୋପପୁର ବି ଅଛି, ମଥୁରା ବି ଅଛି, କଂସଙ୍କର ରାଜପଥ ତ ଅଛି, ସେ ଯମୁନା ବି ଅଛି, ଯାହା ଆଜିକାଲି ଲୋକଙ୍କୁ ଆମ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଯାହା ହଉ ଆମର ଏ ସୁଯୋଗ ମିଳିଛି କଂସଙ୍କ ଦରବାରରେ ପହଞ୍ଚିବା ଏବଂ ତାଙ୍କର ସେ ରଙ୍ଗ ଯେଉଁ ମହଲ ଅଛି ତା'ର କିଛି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ତା'ର ଉପଭୋଗ କରିବା। ଦେଖାଯାଉ କିପରି ଲାଗୁଛି, କିପରି କଟୁଛି, ସରିଲେ ମୁଁ ଆପଣ ପୁଣି ଜଣାଇବି। ଜୟ ମା ସମଲେଶ୍ୱରୀ। ଆପଣମାନେ ତ ଦେଖାଉଥିଲେ ମଥୁରା ନଗରୀ କେବେ ସଜେଇ ହୋଇଛି, ଝଲମଲ ଆଲୋକରେ ଆଲୋକିତ ହୋଇଛି। ଏଠି କଂସଙ୍କର ରାଜପ୍ରସାଦ ଅଛି, ତାଙ୍କ ରଙ୍ଗମହଲ ଅଛି, ସବୁକିଛି ଅଛି। କାଲି ସକାଳୁ କଲ୍ କରିବା, ସକାଳୁ 9 ବେଳକୁ କଲ୍ କର, 8:30 କାଲି 8:30 ବେଳକୁ କଲ୍ କର। ଆପଣ ଦେଖୁଥିବେ କଂସ ମହାରାଜ ହାତୀ ଘୋଡ଼ା ଓଟ ସବୁ ସୁସଜ୍ଜ ଅଛି। ଆଜିକା ଯୁଗରେ ବି କଂସ ମହାରାଜ ଘୋଡ଼ା ହାତୀ ଚଢ଼ି ବୁଲୁଛନ୍ତି, ଆମର ସମୟ ହେଲାନି, ସେଗୁଡ଼ା ବି ଆମେ ଦେଖିବାର ସୁଯୋଗ ପାଇଥାନ୍ତୁ। ଚାଲନ୍ତୁ ଆପଣ ଦେଖନ୍ତୁ, ଇଏ ହେଲା କଂସଙ୍କର ରଙ୍ଗମହଲ। ଚାଲନ୍ତୁ ମୋତେ ଯେତେବେଳେ ରାଜାଙ୍କର ନିମନ୍ତ୍ରଣ ଗୁଡ଼ା ମୁଁ ଏତେ ଖୁସି ହେଲି ଯେ ପୃଥିବୀରେ ସବୁଠୁ ଖୋଲା ମଞ୍ଚ, ବଡ଼ ଖୋଲା ମଞ୍ଚ, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେ ମଞ୍ଚରେ ମୋତେ 5-10 ମିନିଟ୍ ଟାଇମ୍ ଲାଗି ଡାକିଥିବାର୍ ଲାଗି ମୁଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛେ, ଆଉ ବହୁତ ବହୁତ ଧନ୍ୟବାଦ ଦଉଛେ। ତାର୍ ସାଙ୍ଗେ ସାଙ୍ଗେ ଆଜିକାଲି ଯେନ୍ ପିଲାମାନେ ଭଲ ପାପି ହଉଛନ୍, ସେମାନଙ୍କୁ ମୁଇଁ ଦୁଇ ପଦ ବାଣୀ କହିମି। ଭାଇରେ ନୂଆ ନୂଆ ବିହା ହେଇଛେ, ମୋତେ ପଚରା କାଣା ହସିଛେ, ମୋତେ ସେଲ୍ଫି ନେଲା ବେଳେ କହୁଛନ୍ ଯେ ପିଲାମାନେ ଦାଦା ଟିକେ ସ୍ମାଇଲ୍ କର, ବିହା ହେଲା ଲୋକର କେତେ ସ୍ମାଇଲ୍ କରବା ବୋ, ତକଲି ବୁଝ। ଯେନ୍ ମାନେ ବିହା ହେଲେନ ଦେଖ ଝକା କୁହାନ, ମୁଁ ଏନ୍ତା ଧୁମ୍ରେ ଦଉଛନ୍ ଯେ ଚାଲିଲା କଜିଗଲା ହେଇତାର ବୋଲିବୁ। ମୁଇଁ ବିହା ହେବାର ପୂର୍ବରୁ ଥିଲି ହିରୋ ନମ୍ବର ୱାନ୍, ବିହା ହେବାର ପରେ ହେଇକରି କୁଲି ନମ୍ବର ୱାନ୍। ବିହା ପୂର୍ବରୁ ଆମର ଡିଷ୍ଟ୍ରିକ୍ଟର ବେଳେ 1 ନମ୍ବର ଲେବର ଥିଲି, ବିହା ହେଲା ପରେ 1 ନମ୍ବର ଲେବର ହେଇଗଲି। ବିହା ହେବାର ପୂର୍ବରୁ ମୋର କନିଆକେ କହୁଥିଲି କି ମିଲ୍ଲେ କବା ଓଗେ, ବିହା ହେଲା ପରେ କହୁଛ କି ମା ଘରକେ କବ୍ଜା ହୋଗେ, କଲେ ତ କାଁ କରିବୁ ରେ। ଏଥିର୍ ଲାଗି ମୁଇଁ ମୋର ବାପାକେ ମଝିରେ କହିଥିଲି କି ବାପା ସେ ବାହାର କଲର ରେକର୍ଡଟା ବିକି ଦେବା ତ କାଁ କରିବେ, ମୋତେ ଫେର ଗୋଟେ ବିହା ହେବାର ଅଛି ବୋଇଲି। ଇଏ ମୋର ବାପା କହିଲେ ଗୋଟେ କେ ସମଲା କହିଲା ବେଲେ ସତ କଥା ଆଜ୍ଞା। ଦେଶରେ ଭୋଟର ମାନଙ୍କର ବୟସ ହଉଛି 18 ବର୍ଷ, କିନ୍ତୁ ବିହା ହେବାର ଲାଗି 23-24 ବର୍ଷ ହେଲେ ଯେ ବିହା ହେଇପାରବ କାଁ କରିବେ, ସବେ ଜାଣିଛନ୍ ଦେଶ ଚଲବାରଟା ସହଜ, କନିଆ ଚଲାବାରଟା ସହଜ ନୁହେଁ। ସେ ହେତିର୍ ଲାଗି କହୁଛେ ଭଲ ପାଇକରି ଧୋକା ଖାଇବା ଠାନୁ ଭଲ ହେ ଇଲୁ ଇଲୁତି ଭାଙ୍ଗ ବୁଝେଇକରି ଖାଇଦେବ। ମୋ ଜୀବନ ପରେ କହୁଛେ ଯେହେତୁ ସମ୍ବଲପୁରିଆ ହେ ବୋଲେ ଆରେ ଭାଇ ଆମେ ତ ସମ୍ବଲପୁରୀ ନାଇଁ ଲୁଟା ଡିଜେ ନାଇଁ କାଁ କରନ୍ତା, ଆମେ ତ ସମ୍ବଲପୁରୀ ନାଇଁ ଲୁଟା ଡିଜେ ନାଇଁ କାଁ କରନ୍ତା, ଯେ ଡିଜେ ନାଇଁ ଦରନ୍ତା କାଁ କରିବୁ। ବାବା ବୁଝିବି, ବାବା ବାବା ବୁଝିବି, ତ ଯେହେତୁ ଦରବାରରେ ମହାରାଜ ଡାକିନ ବେଲେ ଆଉ 2-3 ମିନିଟ ଟାଇମ ନେଇକି ମହାରାଜ ମୁଁ ମୋର ବିହା ହେବାର ଯେ ଘଟଣା କାଟିଲେ କହିବା ଲାଗି ଚାହୁଁଛ, ଅନୁମତି ମିଳିଲା।
Thank you.
ଆଉ